ସୋମବାର ଦିନ ଭାରତ ସରକାରଙ୍କ କୌଶଳ ବିକାଶ ଯୋଜନାରେ ବାଲେଶ୍ୱରର ଅଣକୁଶଳୀ ଛାତ୍ରଛାତ୍ରୀମାନଙ୍କୁ କୁଶଳୀ ଛାତ୍ରଛାତ୍ରୀ କରି ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ତେଣୁ ଏହା ମାଧ୍ୟମରେ ଇଲେକ୍ଟ୍ରିସିଆନ ଓ ମୋବାଇଲ ରିପେୟାରିଂର ଶିକ୍ଷା ଗ୍ରହଣକୁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ତେଣୁ ବାଲେଶ୍ୱର ସହରସ୍ଥିତ ମଲ୍ଲିକାସପୁର ମଠସାହି ଗ୍ରାମରେ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବେକାର ଯୁବକ ଯୁବତୀମାନଙ୍କର କର୍ମନିଯୁକ୍ତି ପାଇଁ ଏହି କର୍ମଶାଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ତେବେ ଏହି କାର୍ଯ୍ୟରେ ଗ୍ରାମବାସୀ ତଥା 27 ନମ୍ବର ଜିଲ୍ଲା ପରିଷଦ ସୁଧାଂଶୁ ଶେଖର ପଣ୍ଡା, ସୌମ୍ୟ ଦାସ, ମାନସ ଦାସ, ସୁବୋଧ ଚନ୍ଦ୍ର ପଣ୍ଡା, ସୌମ୍ୟଜୀ ଦାସ ମହାପାତ୍ର, ସମରଶେଖର କାନନଗୋ ଏବଂ ଉମାକାନ୍ତ ମହାପାତ୍ରଙ୍କ ସମେତ ଶତାଧିକ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ତେଣୁ ମନ୍ତ୍ରୀ ବାଲେଶ୍ୱର ସହରରେ ଏହି କାର୍ଯ୍ୟର ଶୁଭାରମ୍ଭ କରିଥିବାରୁ ତାଙ୍କୁ ସହରବାସୀଙ୍କ ପକ୍ଷରୁ ସାଧୁବାଦ ଦିଆଯାଇଛି। ପତ୍ର ପ୍ଲେଟ୍ କର, ନହେଲେ କାଗଜ ପ୍ଲେଟ୍ କର, ନହେଲେ ଗାଈ ଆଣିକି ରଖ। ସେ ପିଲା କହିଲା ଯେହେତୁ ଲସ୍ ମାର୍କେଟ୍ରେ ଚାଲିବ, କେହି ଜାଣ ଯାଇଥିଲି ମାର୍କେଟ୍ରେ ସବୁ 22 ଟଙ୍କା ସେ ମିଳୁଛି, ମୋର 25 ଟଙ୍କା କେମିତି ଚାଲିବ କେହି ନୁହଁ। ସେ ଯେଉଁମାନେ 22 ଟଙ୍କା ମିଳୁଛି ତା ଭିତରେ ଫସିକି ଦେଇଥିଲ। ତାପରେ ଦେଖିଲା ସାଇଜ୍, ମୋ ସାଇଜ୍ର ମାନେ 4 ଭାଗରୁ 3 ଭାଗ।